فونكا مزوتنا حين حين لما سكراني شنلا مكتيني كنا ديكا متاني نيان متانيو كاسو كوي تندن كلي متان بيبوت ناشي متاي رناني كنيني أيام رومو متاي بيرازاك كيان أوكي بوم متانيو كوي تندن كلي تون يا مفكي سانا انا كنت فيديو خلاير نموذج بريش ماليان موبايل 14 تاريخ
ଏଠୁ କାହିଁକି 14 ତାରିଖ କାହିଁକି ନା ଆସିଛି ତା ଭୁନି ସାରା ଚାରିଟା ହାଇଅ ମୋବାଇଲ ଖଗୁ ଚଲାଂ ଥାଙ୍ଗା କାହିଁକି ଆମ ପୁରା ହାଇ ଲାମବ ତ ପୁରା ମୋବାଇଲ କରି ହିନି ସେମାନେ କାହିଁକି ନା ପୁରା ହାଇ କାବନେ ଜୁଦା ଜୁଦ କରି ଖାସି କିନି ଥାନା ରୋଗ ସଗୁ ଚାହିଁକି ଆଙ୍ଗ ଆସିକି ପୁରା ବୁଖା ତାମ ଯେନ୍ ହେଙ୍ଗା କେ ମାଲିକ ନ ଫୋନ ଖାଇସାକା ମୋବାଇଲ କୁମା ଖାଇନେ ଯାଏ ଏକ ଲଗି ତିନି ଜଣ ଆନି କୁମା ଆନି ଏଙ୍କେ ମାଲିକ ନି ପସାରଙ୍ଗନି କନେଇ କମା ଉପର ଖରଙ୍ଗନି ନା କେ ଆନବ କମା ଯାଙ୍କେ ବା ପୁରା ହାଇ ମା କାପସୁ କାଙ୍କେ ମାଲିକ ନ ଫୋନ ଖାଇ ପାଇର ୱାନ ତା କାମ ଦିତା କାମ ଦିନ ଏଙ୍କେ ଆଙ୍ଗ ମୋବାଇଲ ଲାଙ୍ଗେ ସିମ ଯେ ନାଙ୍ଗନେ ପୁରା ମା କାପସୁ କାଙ୍କେ ଆନ ମୋବାଇଲ ବିଷଙ୍ଗ ଆନି ଫିଫ୍ଥ ସେମିଷ୍ଟାର ନି ଏଡମିଟ ଡକ୍ଟରଙ୍କୁ କାହିଁକି ପୁରା ମା କାପସୁ କା ଆଙ୍ଗ ତା ଉପର ମା ନାଇଁ ହିନେ ଯାଏ ଆବୁନ ପୁରା ହାଇ କାପସୁ କା ପୁରା ତାକୁ ଖାନ ବୁଖା ତଙ୍ଗେ ଗୋ ତାବୁ ହୁଙ୍କେ ତ ମୋବାଇଲ କତାଲ ପାଇ ନା ଖା ବରକ ମାଲିକ ଦୁନା ହିନି ସେମାନେ ବର ଆଙ୍ଗ ଅଧିକ ରଖାଇ କିମ୍ବା ଆଙ୍ଗ ବାପ ବାଇ ପାଇନା ଖା ଆନି ଅଧିକ ବନେ ବର ମାନେ ଅଧିକେ ମୋବାଇଲ କତାଲ ମା ଫୁନା ବୁଖା ସରାଙ୍ଗିଆ ଆନି ମୋବାଇଲ ଯେ ତ ମାନି ମାନେ ମାନି ଆନି ବାକି ଯାଏ ଆର ସେ ଯତ ଆନି ପର ରକ ତ ମାନି କିମ୍ବା ଆବନ ମାନ କି ସା ମାନି ନିଏ ଥାନା ରଗଲା ସୁସୁ କାପ ମାଲିଆ ମାଲିକ ନିବୁ ସାଜ ନିସିମି ମାନ ଖା ମାଲିକ ନିବୁ ସଲାନିବା ଆନି ହିଙ୍କି ମାଲିଆ ମାଲିକନି ବସାଜନ ଗ୍ୟାସି କଙ୍ଗରକ ନବ ନଗ୍ରୁ ଖାଇକି ବାବ ଆବରଙ୍ଗ ଋତୁଗୁଣି କାରି ଖା କାରି ଖା ହେଙ୍କେ ପୁରା ଥାନା ଓ ଥାଙ୍ଗମାନେ ବଙ୍ଗନ ଆସି କଙ୍ଗରକ ବୋମା ନଗୁଣି ଆଙ୍କ ବଖା ଗଲେ ସୁକା ଆସିକି ଗଲେ ଖା ଆସିକି ବୁଜାକ ସୁକା ଥାନା ଓ ପୋଲିସ ରଖବାଏ କିରି ସୁକା ଆବରଙ୍ଗ ବୋମା ନଗୁଣି ଆନ ଦେହର ବୋମା ହାସି ମା ତଙ୍ଗସୁ ଆସିକି କିରି ଖା ପୁରା ଗବାଙ୍ଗ ମା ନଗ ହେଙ୍କି ମାଗନି ହାବୁନି ସାବୁ ସରାଇ ଚିକନ ଚିକନ ବିକା ଥୁନାଇ ରଖ ରାଜବାରୀ ବିସ୍କାଙ୍ଗ ବିଖା ଥୁନାରେ ଆବରକ ସେ ହାବୁ ନଗ ଛିକ ନଗ ଦୁଗାର ସେଖାକେ ନେଇ ହାବୁ କାହିଁକି ତାଇ ତାଇ ରଖେ ବଙ୍ଗ ଦଲକ ନା ତୁ ତାର ବାର ଜନା ଗରମ ହେଇଛି ହେଇ ଜାଗା ଥାନା ହେଙ୍କେ ଖଗନାଇ ରଙ୍କେ ତୋ ମାଙ୍ଗନି ଖଗ ହେଙ୍କେ ପାଇନେ ଛହ ଆଜି ମୋବାଇଲ ଫାଲେଇ ଦେଇ ଯାଙ୍ଗ ନାଇଁ ମାଲିକ ମାନେ ଯେ ନାର ମୋବାଇଲ ଫାଲେଇ ଦେଇ ଏୟା ନାରାଗ ନାଇଁ ସହତି ହେଜାକାନା ଥାନା ହେଉ କାହିଁକି ଆମ ଆସ ସାଇମାଲିଆ ଆଙ୍କ ହାଇଁ କିରିମାନେ କ କୋଉ ସେ ସାଇମାଲିଆ ବଙ୍ଗ ବୁଝା ମନ ନଗୁଣି କିଏ ତାକୁ ମୋତେ ଅଞ୍ଜଳି ରଙ୍ଗନା ବାଖ୍ୟା କିଏ ତା ବହାଇ ଯାଏ ପୋଖରୀ ଓ ତାମ ଜାଣି ମୋତେ ଆଇ ରେଜାଙ୍ଗନା ଚଙ୍ଗଫିରୁ ହୁନେଇ ଥାଇମା ତଙ୍ଗଫିରୁ ରହି ବାକ୍ସା ବଙ୍ଗନ ଭିଡ଼ିଓ ଖାଇ ଦେଇ ନେଇ ଯାଏ ଏତେ ଲାଗେ ଥାଙ୍ଗ ଯାକ ଆଙ୍କେ ତ ମୋତେ ବସେକ ସେକ ଯେ ତାବୁ ଥାଙ୍ଗ ଚଙ୍ଗଲାଇ ହେବ ପୋଖରୀ ଓ ମୋତେ ଏତେ ଲାଗେନି ବଙ୍ଗନ ଫଟୋ ରଖ ବୁଇମା ରେଖା ବରଫ ସେ ଫଟୋ ବଡ଼ି ଫଟୋ ବଡ଼ି ଭିଡ଼ିଓ ଖାଇ ହେଇନେ ଚଙ୍ଗ କିମ୍ବା ବଙ୍ଗନ ଫଟୋ ରଖ ବୁଇନେ ମୋତେ ଅଙ୍କେ ଆଙ୍କେ ବାତେ ସେକ ସେ କିଛି କିଛି ମାନ ଜାଗିନି ହେଲେ
نادي سن جوتنا دول كاسو لجا كاشا دينينغو سي استوزنا سو لجا سن كمي لغوني نادي كفو نالي تام زنينغي تونغو كموك مالك نبوني موي كي كو موك جوتنا بارا تونغاي باي شونغ روك بروك تولا تونغو كو مالك نبسا زبو سمي بسن